ମିନିଟ୍ ହଉ ଅଧଘଣ୍ଟା ହଉ। ମେନ୍ କଥା ହେଲା ଶାନ୍ତି କରିବା ପାଇଁରେ ସବୁ କିଛି ଠିକ ଚାଲିବ। ହୁଁ, ଆଉ ନା ତମେ ଏମିତି କରିବନି ଯେ ମୁଁ ଧର ଫଟୋ ଭିଡିଓ କାଟିବା ପାଇଁ ଏମିତି କହୁଥିବ, ମୁଁ ଯଦି ଫଟୋ ଭିଡିଓ କାଟିଦେଲା ପରେ ଆଉ ଯଦି ଖିଆ ପିଆ ନଦବ କହିବ ନା ନାଇଁ ତତେ ନାଇଁ ଆଉ ଦେଖ ଦେବିନି ବୋଲି। ତମ ସାଥିରେ ଏତେ କଥାବାର୍ତ୍ତା ସରିଲାଣି ନା, ଆଉ କଣ ହୁଁ। ଅଛି ଯେ ତମେ ଭିଡିଓ କାଟିଲେ ହବ ଭିଡିଓ ନ କାଟିଲେ ହବ। ଆରେ ଭିଡିଓ ହୁଁ। କାଟିଦବାଟା ହିଁ ସବୁଠୁ ସୁବିଧା, ଆଉ କେତେବେଳେ କିଏ କାହା ଫୋନ ଧରିଥିବ ଧରିବା ପାଇଁ। ଏମିତିରେ ତ ଆମର ଏମିତି ସମ୍ପର୍କ ରହିଲାଣି, ଆଉ ଫଟୋ ଭିଡିଓ ଠି କଣ ସମ୍ପର୍କ ରହିବ? ନା ନା, ମୁଁ ତାକୁ ଆଗେ ରଖିବି ଆଉ ଦି ତିନିଥର ତମକୁ ଗେହିଁ ସାରିଲା ପରେ ଯାଇକିରି ସେ ଫଟୋ ଭିଡିଓ କାଟିବା କଥା ଯଦି କହିବ, ନହେଲେ ନାଇଁ ତାକୁ କାଟିଦେବେ। ତୁମେ ଯଦି ମତେ ଯଦି ଜିଆ ନଦବ କହିବ ନା ତତେ ଆଉ ଦେବିନି। ନାଇଁ ନାଇଁ ଦେବି ନା, କିନ୍ତୁ ମୁଁ କେମିତି କଣ କରିବି? ଦେବିନି, ତମେ କହୁଛ ନା। ହଉ ଯଦି ସେମିତି ହୁଁ ନ କହୁଛ ତମେ ଆସ ଥରେ ଆଗ ଆସ। ହୁଁ। ଗେହିଁ ସାରିବ ତାପରେ ଜାଣିଲା ପରେ ତାପରେ କାଟିଦବ ଆଉ। ହଁ, ସେମିତି ଯଦି କହିବ ତାହେଲେ ହବ। ମୁଁ ଆଉ କହିଲି ଗେହିଁଲା ଭଳିଆ ତମର ସୁବିଧା ତାର ମୁଁ ତାର ସୁବିଧା ଯେମିତି ଦେଖି ହଁ, ସୁବିଧା ଦେଖିକି ମୁଁ ତମକୁ କହିବି ଆଉ। ତାର ଯେମିତି ଫଟୋ ଭିଡିଓ ହେଇଥିଲା, ଆମର ବି ସେମିତି ହବ। କଣ ପାଇଁ? ଫଟୋ ଭିଡିଓ ହବ ଆଉ ରହିବ। ତମେ କାଳେ ସେ ଭିଡିଓ କାଟିଦେବି ୟା ପରେ ତମେ ଯଦି ମନା କରିବ, ମୁଁ ପୁଣି କଣ କରିବି? ନାଇଁ ନାଇଁ ଆଉ ଥରେ ସେ ସମ୍ପର୍କ ଫଟୋ ଭିଡିଓ କାଟିବା ଯାଏ, ହଁ। ଥରେ ସମ୍ପର୍କ ଗଢା ହେଲା ମାନେ ସମ୍ପର୍କ କଣ ଭାଙ୍ଗି ହୁଏ? ତଥାପି ମୋର ଡାଉଟ୍ ହଉଛି, ମୁଁ ସେଇଟାକୁ ତ ରଖିଥିବି, ଯେତେବେଳେ ତ ନଦବ ହେ ଯାଇକି ଭିଡିଓ ଟା ଭାଇରାଲ କରିଦେବି। ଦେଖ ଆଉ ଖୁଡି ପୁତୁରା ଖୁଡିକି ଗେହିଁଥିଲେ ସମସ୍ତଙ୍କୁ ଦେଖେଇଦେବି ଆଉ ସେମିତି ଯାହା ହବା କଥା ହବ ଆଉ। ତମେ ମୁଁ ଗଲେ ତା ବାଣ୍ଟାକୁ ଯେମିତି ଚୁଚୁମିଥିଲି, ମୋ ବାଣ୍ଟାକୁ ଚୁଚୁମିବ ନା ଚୁଚୁମିବନି? ହଁ, ଚୁଚୁମିବା। ଚୁଚୁମିବ? ହଁ। ତା ବାଣ୍ଟା ତ ସମ୍ପୂର୍ଣ୍ଣ ପାଟିରେ ପୁରେଇନଥିଲା, ମୋ ବାଣ୍ଟା ସମ୍ପୂର୍ଣ୍ଣ ପୁରେଇ ପାରିବନି। ମୋର ଏତିକି ବଡଟା ମୋ ତଣ୍ଟି ଘଣ୍ଟି ପୁରା ନାଗିଯିବ। ଯେତିକି ଯିବ ସେତିକି ପୁରେଇବା। ହୁଁ। ତାଙ୍କ ଦି ଜଣଙ୍କର ବାଣ୍ଡ ତ ମୁଁ ବିଆକୁ ପାଉନି। ଆଉ ପାଉନି ତମର ହଁ, ଆଉ ତମର ଦେଖିବା ପାଉଛି ନ ପାଉଛି। ଏଡେ ବଡ ହଁ, ମୁଁ ବିଆ ଏଡେ ବଡ ସୁଅରେ ସିଏ ରହିଲେ ତ ହେଲା ବାଣ୍ଡଟା। ମୁଁ ବିଆ ପଟେ ଗେହିଁବି, ଯଦି ନ ହେଲା ନାହିଁ ଆଉ ଗାଣ୍ଡି ପଟେ ବି ଗେହିଁଦେବି। ଗାଣ୍ଡି ମତେ ହେଲେ ଚଳିବ, ସେ ପାଇଯିବ। ଆଉ ସେ ଦାଦି କି ସେ ବ କହୁଛନ୍ତି ତମ ବ ଗାଣ୍ଡି ପଟେ ଗେହିଁନ୍ତି ନା ଗେହିଁନାହାନ୍ତି? ହଁ ହଁ, ଗେହିଁଛନ୍ତି ନା। ବଡ ଗାଣ୍ଡି ଛୋଟ ଗେହିଁଛନ୍ତି ବାଣ୍ଡ ତାଙ୍କର ତାଙ୍କର ସେଥି ଭିତରକୁ ଯାଏନି। ଯାଏନି? ନା, ବଡ ଗାଣ୍ଡି ଟା ମୋର ନା, ସେଥିପାଇଁ ତ ଭିତରକୁ ଯାଏନି, ବାହାରେ ବାହାରେ ଯାହା ଯେମିତି କରନ୍ତି ଆଉ। ଆଉ ବାଣ୍ଡ ସେ ପୁରେଇ ଦାଦି ପୁରେଇ ଦାଦି ତମ ଦାଦି ତମ ବିଆ ଫିଆ ଚାଟନ୍ତି? ହଁ। ଆଉ ସେ ସେ ଦାଦି ସାଙ୍ଗ ଯିଏ? ହଁ, ଦାଦି ସାଙ୍ଗ ବି ଚାଟନ୍ତି ହେରିଆକୁ। ଚାଟିଲେ ସେ କଣ ତ ହେଲା ତମକୁ ଚାଟି ଆଣିଛି। ଚାଟିଲେ ହଁ। କଣ ହବ, ହେରି ସବୁ ତ କରିପାରୁନାହାନ୍ତି ଆଉ। ଦାଦିଙ୍କର ଛୋଟିଆକୁ ଦାଦିଙ୍କର ସାନ ଛୋଟିଆ ବାଧ୍ୟରେ ଟିକେ ମନ ଟା ପଳେଇଲ ତ ଆଉ। ହୁଁ, ସେ ତମ ବିଆକୁ ଚାଟିଲେ ତମକୁ ଖୁସି ଲାଗେ କି ଗେହିଁଲେ ତମକୁ ଖୁସି ଲାଗେ? ଚାଟିଲେ ଖୁସି ଲାଗେ, ଦେହକୁ ବାଣ୍ଡ ପୁରେଇଲେ ବି ଭଲ ଲାଗେ। ହୁଁ, ସେ କେମିତି ଠାଇ ଠାଇ କରି ଗେହନ୍ତି ନା ପୁରା ସାଉଣ୍ଡ ଲେସ୍ ନା ସାଉଣ୍ଡ କିଛି ବାହାରେନି ନା ସାଉଣ୍ଡ କରନ୍ତି? ନା, ଅଳ୍ପ ସାଉଣ୍ଡ, ବେଶୀ ସାଉଣ୍ଡ ହୁଁ। କମ, ବେଶୀ କମ ନାହିଁ ନା ବେଶୀ ଅଧିକା ନାହିଁ, ସାଉଣ୍ଡ କମ। ହଁ, ପୁତୁରା ଠାରୁ ଜିଆ ଖାଇବ ଦେଖିବ ତମ ଗାଣ୍ଡିକି ବାଡେଇବି ଠାଇ ଠାଇ କରି ତାଳି ମାଇଲା ଭଳିଆ ଶୁଭିବ। ସୁବିଧା ହଉ କହିବା ମୁଁ ଆଉ। ମୁଁ ଫାଷ୍ଟ ନୋଟିସ କରୁଥିଲି କେମିତି ଆଉ ଏ ଖୁଡି, ମୁଁ ଫାଷ୍ଟ ଜାଣିପାରିଲି ଯେ ନାଇଁ ଖୁଡି ଟିକେ ଆଉ ଗିଆଁ ପାଟି ଯେ, ମୁଁ ଆଉ ଖୋଜି ଖୋଜି ଥିଲି କଣ ଗୋଟେ ଗୋଟେ ଲୁଜ ପଏଣ୍ଟ କିଛି ଗୋଟେ ପାଉନଥିଲି, ପାଇଗଲି ଏଇଟାକୁ ଆଉ। ଏତେ ନଜର ରଖୁଥିଲ ନିଜେ କଣ ପାଇଁ କହିଲନି? ମୁଁ କହିନି, ଖୋଜୁଥିଲି ଏମିତିଆ ଗୋଟେ ଲୁଜ ପଏଣ୍ଟ ହେଲେ ଗୋଟେ କହିଥାନ୍ତି। ସେ ଅନ୍ଧାରେ ତ ଦେଖାଗଲାନି ସେଟା। ଆଉ ବିଆରେ ବାଳ ଫାଳ ଅଛି ନା ନାଇଁ ନା କାଟି ଦେଇଛ? ଘେଇଁଲା ସମୟରେ କାଟି ଦେଇଥିଲି, ଦାଦାଙ୍କ ସାଙ୍ଗ ସେଥିରେ ଯେତେବେଳେ ଘାଁ ଘେଇଁ ହଉଥିଲି ହଁ। ସେତେବେଳେ କାଟି ଦେଇଥିଲି, ଏବେ ଆଉ କାଟିନି, ଅଛି। ତମେ ଆସିଲି କହିବ, ଯୋଉଦିନ ଆସିବ ସୁବିଧା ହବ, ଯୋଉଦିନ ହୁଁ କହିବି ଆସିବ ହଁ ସେଦିନ କାଟି ଦେଇଥିବି ଆଉ। ବାଣ୍ଡ ଟା କେତେ ଇଞ୍ଚ କି? ଏଁ ବାଣ୍ଡ ଟା ତମର କେତେ ଇଞ୍ଚ? ମୋର 7 ଇଞ୍ଚ 8 ଇଞ୍ଚ ଭଳିଆ ହବ, 7 ଇଞ୍ଚ ପରେ ହବ। ମୁଠେଇ ମୁଠା। ମୋର 2 ମୁଠା ପରେ ଆହୁରି ଆଉ ଟିକେ ବାହାରିବ। ହଁ ଅଛି। 2 ଘଣ୍ଟା ପରେ ଆଉ ଟିକେ ବାହାରିବ, ମୁଠା ଟା କିନ୍ତୁ ହବ। ମୋ ଦେହରେ 9 ଇଞ୍ଚ ପାଖାପାଖିର ବାଣ୍ଡ। ଏ ଏଡ ବଡ ବିଆ କଣ ତମର? ସେଥିପାଇଁ ତ ଶାନ୍ତି ହେଇପାରୁନି ନହେଲେ କୋଉଠୁ। ନହେଲେ ମୁଁ ଗୋଟେ ବେଲଣା କାଠି ଗୁଡା ନେଇକି ତମ ବିଆରେ ପୁରେଇବି ଆଉ। ଭାରି ଦୁଷ୍ଟ। କଣ ବେଲଣା ଆଉ ତ ଅଲଗା ବେଲଣା କାହାର ହେଇଛି ଖୁଡି ବିଆ ତ ଆଉ କଣ ଆଉ କାହା ବିଆ ହେଇଛି? ବେଲଣା କାଠିରେ ଯଦି ହେଇଥାନ୍ତା ମୁଁ କଣ ପାଇଁ ଦାଦି, ଦାଦି ପରେ ପରେ ତାଙ୍କ ସାଙ୍ଗ, ସାଙ୍ଗ ପରେ ପରେ ତମେ କଣ ପାଇଁ ଏତେ ଖୋଜା ହୁଁ ପଡିଥାନ୍ତା? ଏବେ ଆଉ ଆମେ ଖାଲି ତିନି ଜଣ ନା ଆଉ ସେଇ ଦି ଜଣ ସେଇ ଗେହିଁବେ ନା ଆଉ କିଏ ତୁମ ଗେହିଁବେ? ତିନି ନା ନମ୍ବର ତ ପୁତୁରା ଗେହିଁବ। ଆ ଆଉ କେହି ଆଉ ଗେହିଁନାହାନ୍ତି। କେହି ଆଉ କେହି ନାହାନ୍ତି। ଏବେ ତ ନୂଆ ନୂଆ ଏବେ ବର୍ଷେ ଜଣ ବାହାଘର ହେଇଛି, ଆଉ ପୁଣି କୋଉଆଡୁ ଆସିଲେ? ଆଗରୁ କଣ କିଏ ଜାଣିଥିଲା ଏମିତି ଦାଦାଙ୍କର ଛୋଟ ବୋଲି? ଦାଦା ପାରୁନଥିବେ, ଦାଦାଙ୍କର ମାଣ୍ଡାଳି ଟିକେ ନାଗୁ ଦାଦା ଶାନ୍ତି ଆରେ କରିପାରୁନଥିବେ ବୋଲି। ସେ ଦାଦା ଗେହିଁ ପାରୁନାହାନ୍ତି ବୋଲି ଆଜି ପିଲା ଛୁଆ କେତେ ହଉନି କି ଆଉ। ହୁଁ, ଦାଦାଙ୍କର ବୀର୍ଯ୍ୟ ଟା ନା ଭାରି ପତଳା। ହଁ। ରହୁନି ସବୁ ବାହାରି ଯାଉଛି, ଯାହା ଭିତରକୁ ଯାଉଛି ସବୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସୁଛି। ପତଳା ନା, ସବୁ ବହି ପଡୁଛି ଭିତରେ, କିଛି ରହୁନି। ଯାଇଥିଲୁ ଆଉ ଏବେ ପୁତୁରା ଡାକ୍ତର ବି କତି ଡାକ୍ତର କତିକି ଏବେ ଯାଇଥିଲୁ। ସେ କହିଲେ କି ନାଇଁ ଆମେ ଚେକ୍ ଚାକ୍ କରିଛୁ, ଯେ ହୁଁ ତା ଭିତରୁ ସବୁ ଶକ୍ତି ସବୁ ଯାକେ ଅଧିକା ସେମିତି ହୁଁ ଦେଖିକି ଆମେ ତମ ଦେହକୁ ଛାଡିଦବୁ। ଆଉ ପୁତୁରା ବାଣ୍ଟର ବୀଜ ନେଇକି ଟିକେ ଚେଷ୍ଟା କର, ପିଲା ଛୁଆ ଯଦି ହବ। ମୁଁ କହୁଛି ମୁଁ ଗେହିଁଲେ ସଦନ ପିଲା ଛୁଆ ହବ, ମୋ ଯାଆଁଳା ପିଲା ଛୁଆ କରିଦେବି ଗୋଟିଏ କଣ। ବୀଜ କଣ ଏତେ ଟାଣ ଏ ବହଳିଆ? ଟାଣ ମାନେ ପୁରା ମୋଟା। କେବେ ବାହାର କରିବ ଥରେ ଦେଖ, ଆମେ ଟିକେ ଦେଖୁ। ବାହାର ତ ଏକାଥରେ ତ ବାହାର କରି ତମ ବିଆ ଭିତରେ ଛାଡିବି, ନହେଲେ ତମ ପାଟିରେ ଫାଟିରେ ଦେବି ଆଉ। ହଁ, ବିହା ଭିତରେ ତ ପୁରେଇବ ଠିକ ଅଛି, ସେମିତି କିଛି ନାହିଁ। ଆଗ ଥରେ ବାହାର କରିକି ଆମକୁ ଦେଖ, ଆମେ ତ ଦେଖ। ଆଉ କଣ ସିନା ବାହାର କରି ଗୋଟେ ପାନ ପାନ ଜରିଆ ପୁରେଇ ଘରେ ଦେଇ ଆସିବି ଆଉ। ଏଇ ବାରି ବାରି ତ ଯିବି, ଘରେ ଦେଇ ଆସିବି ଆଉ। ହଁ। ଆଉ ସାକ୍ଷୀ ରହିଲା ଏ କଥା, ଆଉ ଯେମିତି ନ ଭୁଲ। ଆଉ ଦେଖ, ଯଦି ପୁତୁରାକୁ ଗେହିଁବାକୁ ନଦବ ବୋଇଲେ ସିଏ ତା ଫଟୋ ଭିଡିଓ ନାଇଁ ସବୁ ନାଇଁ, ଭାଇରାଲ। କଥା ତମେ ତ ଯାହା କଥା କରୁଛ ତ ରାଣ୍ଡି ମୋର ଯାହା କଥା କରୁଛ ତ କର। ହେଲା, ମୋର ସୁବିଧା ହେଲେ ମୁଁ ତମକୁ କହିବି। ସୁବିଧା କେବେ ବୋଲେ ଏଇ 2-3 ଦିନ ଭିତରେ ବଗା କର, ନହେଲେ ନାଇଁ ଆଉ ଅଧିକା ଦିନ ହେଲେ ଆଉ ବାଣ୍ଡ ହଲେ ହେଲେ ଏତେ ଦିନ ଆଉ ରହି ହେବନି। ସେ ତମ ସେ ଘିଆଁ ଘିଇଁ ଭିଡିଓ ଯୋଉନ ଦେଖିବି ସବୁଦିନ ବାଣ୍ଡ ହଲେଇବା କଥା ହଲେଇବି। ହଁ, ମୁଁ ଦେଖୁଛି, ଚେଷ୍ଟା କରୁଛି 2-3 ଦିନ ଭିତରେ ସୁବିଧା ହେଲେ କହିବି ଆଉ। ଖୁଡି ଭଳିଆ ସେକ୍ସି ବିଆ ଥାନ୍ତା, ମୁଁ ଆଡେ ସିଆଡେ ବୁଲୁଛି। ମୁଁ ବି ଯଦି ପୁତୁରା ଆସି ଜାଣିଥାନ୍ତି ଏଡେ ବଡ ହେଲେଣି ଟିକେ ମୁଁ ଗେହିଁ ପାରୁନି। ମୁଁ ଯଦି ଜାଣିଥାନ୍ତି ତମ ବାଣ୍ଡ ଏଡେ ବଡ ବୋଲି, ତମେ ବି ଚାହୁଁଛ ମତେ ବୋଲି, ମୁଁ ତାହେଲେ ଆଉ କୋଉଠିକି ବି ଯାଇନଥାନ୍ତି। ଆଉ ମୋ ବିଆରେ ଯଦି ଶାନ୍ତି ହେଲା, ଆଉ କାହାକୁ ବିଆ ଦବନି, ମତେ ସବୁ ଦବନି? ହଁ, ଯାହା ପାଖରେ ଶାନ୍ତି ସିଏ ଜଣେ, ସେକେଣ୍ଡ ଥର ଆଉ ଜଣେ ଥାନ୍ତିନି। ଆଉ ଦେଖ, ଦାଦି ତ ତମେ ରହିତ ତାକୁ ତ ଦବ ଦବ, ଆଉ ତା ଦାଦି ଛଡା ମତେ ମୋ ଦାଦି କି ପରେ ମୁଁ ଆଉ ଆଉ ମୋ ଦି ଜଣ ଛଡା ଆଉ ଯଦି କିଏ ସେ ବିଆରେ ବାଣ୍ଡ ପୁରେଇଲା କି କଣ ହାତ ମାଇଲା କି କଣ ଜିଭ ମାଇଲା, ଦେଖିବ ସେଇଦିନ ଭିଡିଓ ଭାଇରାଲ ହେଲା। ତ ସେମିତି ଭାବୁଛ ହବ ବୋଲି? ଏତେ କଥା କହିଲା ପରେ ତମେ ଭାବୁଛ ସେମିତି ହବ ବୋଲି? ନା, ସେଇ ହଁ। କଥା ମୁଁ ତ ଆଗୁଆ କହି ଦଉଛି, ନହେଲେ ତ ଭଲ। ଆଉ ଯୋଉ ଦିନ ସେ ବିଆକୁ ଆଉ କିଏ ଦେଖିଲା କି ହାତ ମାଇଲା ବୋଇଲେ ସାଙ୍ଗେ ସାଙ୍ଗେ ନା, ସେ ଦେହରେ ଆଉ କେହି ହାତ ମାରି ପାରିବେନି, ଜାଣିଛୁ ନା? ଏ ତ ଲାଷ୍ଟ। ତାହେଲେ ସେ ବିଆରେ ନାଁ ଲେଖା ହବ ପୁତୁରା ନାଁ। ଲେଖା ହେଲା ଆଉ। ସମୀର ବୋଲେ ଲେଖା ହବ ଆଉ। ସମୀର ବୋଲି ଲେଖା ହେଇଗଲା ଷ୍ଟାମ୍ପ ବାଡି ହେଲା ହବ ତ ଟିକେ। ଆଉ ଖୁଡି, ଆଜି ତମ ବିଆ ଫଟୋ ଟିକେ ପଠେଇବ, ବାଳ କେତେ ଅଛି। ହଁ, ପଠେଇବେ। ସେ ଝିଅ ତ ଭଲ ଆଗରେ ତ ଦେଖାଯାଉନି, ଟିକେ ଅନ୍ଧାରିଆ ଝିଅ। ସେ କନ୍ଦି ଜାଗା ଟା ଏତେ କ୍ଲିୟର ଆଉ ଦେଖାଯିବ କି? ଆଉ ତମ ମୁହଁ ତା ତାପରେ ମୁହଁ ବି ଦି ସେଇ ଜଣଙ୍କ ମୁହଁ ସମୟରେ ଜଣା ପଡୁଛି। କରେଣ୍ଟ କରେଣ୍ଟ ନଥିଲା, କରେଣ୍ଟ ଟା ହଁ, ସେ ପଳେଇଥିଲା। ସେଇଥି ସେଇଥିପାଇଁ ତ ଦେଖାଗଲାନି, ନହେଲେ ନାହିଁ ତ ଟୋଟାଲ ସବୁ ଦେଖାଯାଇଥାନ୍ତା। ହଁ, ତମେ ତମ କାନ୍ଧର ଗୋଟେ ଫଟୋ ଉଠେଇ ପଠେଇଦବ, ମୁଁ ବିଆର ଗୋଟେ ଫଟୋ ଉଠେଇ ପଠେଇଦେବି। ହଁ, ମୁଁ ବିଆ ଟାକୁ ପୁରା ଏମିତି ଫାଡିକି ଫଟୋ ଉଠେଇବ ହେଲା। ହଁ। ହୁଁ।